ଆଦରର ଛାତ୍ରଛାତ୍ରୀମାନେ ମୁଁ ତୁମର ବବିହାଣ୍ଟି ଆଜି ଆମର ବିଦ୍ୟାଳୟ ଦ୍ୱାରା ସ୍ଥିରକୃତ କରାଯାଇଥିବା ଏହି ବିଶେଷ ଇ ସ୍ତରୀୟ ଶିକ୍ଷାଦାନ ପଦ୍ଧତିକୁ ସ୍ୱାଗତ ଜଣାଇ ମୁଁ ତୁମର ସାମାଜିକ ପାଠର ଆଲୋଚନା କରିବାକୁ ଯାଉଛି ପିଲାମାନେ ଆମେ ପୂର୍ବ ଅଧ୍ୟାୟରେ ଆକାଶପଥ ଜଳପଥ ବିଷୟରେ ପଢ଼ିଥିଲେ ସଡ଼କପଥ ବିଷୟରେ ପଢ଼ିଥିଲେ ଆଜି ଆମେ ପଢ଼ିବା ବ୍ୟବସାୟ ଓ ବାଣିଜ୍ୟର ଗୁରୁତ୍ୱ পিলা মানে আম অঞ্চলৰে কেছ পত্ৰ আমি তালিকা কৰিব কণ চব মিল আমাৰ অন্য় নিৰ্ভৰ কৰাৰ জিনি পত্ৰৰ তালিকা কৰিব আম অঞ্চ কণ মিলুঞ্চল কণ মিলে ইয়াক তালিকা কৰি মতে দেখাব পিলা মানে আমি যি তালিকা সব কৰিব আমাৰ আৱশ্যকতা মেণ্টাইপাই আম অঞ্চলৰ সমস্ত জিনি পত্ৰ মিলে নহয় তণু ଆମେ ଅନ୍ୟ ଅଞ୍ଚଳ ଉପରେ ସେଇ ସବୁ ଜିନିଷ ପତ୍ର ପାଇଁ ନିର୍ଭର କରୁଛନ୍ତି ମନେକର ଆଗେ ତୁମ ଗାଁ କଥା ଚିନ୍ତା କରିବା ମନେକର ତୁମର ପ୍ରଚୁର ପରିମାଣ ଧାନ ହଉଛି ଧାନ ତମର ହଉଛି କିନ୍ତୁ ତୁମର କଣ ନା ଯେତେବେଳେ ଅନ୍ୟ ଧର ତୁମ ପାଖ ପଡ଼ିଶାର ଧାନ ନାହିଁ ତାର ଧାନର ଆବଶ୍ୟକତା ଅଛି ସେ କଣ କରିବ ତୁମ ଘରୁ ଆସିକି ଧାନ ପଇସା ଦେଇକି ନେଲା ତୁମର ପଇସାର ଆବଶ୍ୟକତା ଅଛି ତାର ଧାନର ଆବଶ୍ୟକତା ଅଛି ସିଏ ଧାନ ନେଲା ତମେ ପଇସା ପାଇଲ ସେହିଭଳିଆ ମନେକର ତାଙ୍କର ପରିବା ଚାଷ କରୁଛନ୍ତି ସିଏ ତମେ ତାଙ୍କଠାରୁ ପରିବା କିଣିକି ଆଣି ଖାଇଲ ତୁମେ ତାଙ୍କୁ ପଇସା ଦେଲ ସେ ତୁମକୁ ପରିବା ଦେଲେ ଏଇଭଳିଆ ସମସ୍ତେ ନିଜ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ ଅନ୍ୟ ଅଞ୍ଚଳ ଉପରେ ମଧ୍ୟ ନିର୍ଭର କରିଥାନ୍ତି କାରଣ ଆମ ଦେଶର ସବୁ ଅଞ୍ଚଳରେ ମାଟି ଆଉ ଜଳବାୟୁ ସମାନ ନୁହେଁ ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ଫସଲ ଅମଳ କରାଯାଇଥାଏ ତେଣୁ ବ୍ୟବସାୟୀମାନେ ଯେଉଁ ଅଞ୍ଚଳରୁ ଯେଉଁ ଖାଦ୍ୟ ପଦାର୍ଥ ବା ବିଭିନ୍ନ ଦ୍ରବ୍ୟ ମିଳେ ସେଗୁଡ଼ିକୁ ସଂଗୃହୀତ କରି ଅନ୍ୟ ସ୍ଥାନରେ ବିକ୍ରୟ କରନ୍ତି ସେହିପରି ବିଭିନ୍ନ କଳକାରଖାନାରେ ମିଳୁଥିବା ଜିନିଷପତ୍ର ମଧ୍ୟ ଚାହିଦା ଅନୁଯାୟୀ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତି ଏହିସବୁ ବାଣିଜ୍ୟ ବ୍ୟବସାୟ କାର୍ଯ୍ୟରେ ବିଭିନ୍ନ କର୍ମଜୀବୀ ନିୟୋଜିତ ହୋଇଥାନ୍ତି କେତେକ ଅର୍ଥ କଟାଇଥାନ୍ତି ଓ କେତେକ ଶ୍ରମଦାନ ମଧ୍ୟ କରନ୍ତି ଶ୍ରମମାନଙ୍କୁ ଭୁବତ ଓ ଯେଉଁ ପରିଶ୍ରମ କରନ୍ତି କାମ କରିଦିଅନ୍ତି କୌଣସି ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ପରିଚାଳକଙ୍କ କର୍ତ୍ତବ୍ୟ ହେଲା ଗୁରୁତ୍ୱପୂର୍ଣ୍ଣ ଏଠାରେ ବ୍ୟବସାୟ ପ୍ରତିଷ୍ଠାନର ମୁଖ୍ୟ ଯିଏ सि तर कर्तव्य से प्रतिष्ठान को आसुवा माल आण बिक्री कार्य गरेर कार्जा तदारक पैसादेकर लोक माल कर्मचारी सब जे माल दे से दे मध्येक ओजन कति आउ माप माल बोबा कर्मचारी थाहा समस्तै निज दायित्व सुचारू रूप तुलैवा दरकार निजे निजे तुला इ त आम वाणिज्य व्यवसाय कथा पहिला देखि सैनिक पुलिस आउँछ ଶିକ୍ଷକ ଏମାନଙ୍କ କାର୍ଯ୍ୟର ଗୁରୁତ୍ୱ କଣ ପିଲାମାନେ ଦେଖ ଆମ ଦେଶର ସୁରକ୍ଷା ଆମ ସୈନିକମାନଙ୍କ ଉପରେ ନିର୍ଭର କରେ ତୁମେ ଜାଣିଥିବ ଯେତେବେଳେ ଆମେ ସମସ୍ତେ ଶୋଇଥାଉ ସେତେବେଳେ ସେମାନେ ଖରା ବର୍ଷା ଶୀତ କାକର ସବୁ ସହି ସେ ଆମକୁ ସୁରକ୍ଷା ଦେଇଥାନ୍ତି ସେ କାହାକୁ ଖାତିର କରନ୍ତି ନା ଦେଶର ସୀମାନ୍ତ ଅଞ୍ଚଳରେ ଶତ୍ରୁ ଦାଉରୁ ରକ୍ଷା କରିବା ନିମନ୍ତେ ସେମାନେ ଦିନରାତି ସେଠି ଜଗିକି ରହିଥାନ୍ତି ଏହା ଫଳରେ ଆମେ ଶତ୍ରୁ ଆକ୍ରମଣ ରକ୍ଷା ପାଉ ଆମ ଦେଶ ମଧ୍ୟ ସୁରକ୍ଷିତ ଆମେ ସୁରକ୍ଷିତ ରହିଲା ଆମ ଦେଶ ମଧ୍ୟ ସୁରକ୍ଷିତ ରହିଲା ସୈନିକମାନଙ୍କୁ ନେଇ ଆମ ଦେଶରେ ତିନୋଟି ବାହିନୀ ଗଠିତ ହୋଇଛି ସେଗୁଡ଼ିକ ହେଲା ନୌବାହିନୀ ସ୍ଥଳବାହିନୀ ଆଉ ଆକାଶବାହିନୀ ଦେଶର ପ୍ରାକୃତିକ ବିପର୍ଯ୍ୟୟ ଯେମିତି ହେଲା ଭୂମିକମ୍ପ ମହାବାତ୍ୟା ସୁନାମୀ ଦୁର୍ଭିକ୍ଷ ଆଦି ଘଟିଲେ ସେମାନେ ଦୁର୍ଗତ ଲୋକଙ୍କୁ ସାହାଯ୍ୟ କରନ୍ତି ଆବଶ୍ୟକ ସ୍ଥଳେ ରିଲିଫ ମଧ୍ୟ ବାଣ୍ଟନ୍ତି ଆମ ରାଜ୍ୟ ଆଉ ଦେଶ ଭିତରେ शान्ति श्रृंखला रक्षा नि के अलि से अनि साधारणत चोरी सब रोकी गण्डोल यदि गाँ गाँ मध्य विभिन्न समस्या सृष्टिलाकिथा ट्राफिक पलिस रास्तार जानहन नियन्त्रण लोके, लोके गरि जान गुडिक सुविधा रास्तार जातायात गरिपारे दुर्घटना घटेन रास्ताुटना रकिप ट्राफिक सूचना मन रहि तब क् क्लास र सब पढिच तुमेगुडि देखि बुझि रातार जातायात देखि ट्राफिक पुलिस देखि जे जगिच स्थान पिल है तीन प्रकार गोटे सबुज आउ गोटे ललि तरापदर जो रही जम যদি হলদিয়া বতী জলা তাত যিবোৰ প্ৰস্তুত হ'ব সেই নিয়ম মানিকি গাড়ী যাতে কৰাশ্বৰ ট্ৰাফিক সংকেত মান পিলা মানে আমি জানিলে সব দেখিব এই ট্ৰাফিক সংকেতগুড়িক সমস্ত গাড়ীচালক পথচাৰী মানে জানিব জৰুৰী নচেত ট্ৰাফিক নিন্ত্ৰণ কৰি ঘটিব সমস্তে ন জানিব তাৰপিছত লাল লাল আমি পলাই কণ হ'ব দূৰ্ঘটনা ঘট নেণু আমে সমে কেৱল ট্ৰাফিক পুলিচ জানিব দৰকাৰ নাই আমি সমস্ত জানিব তুমি চতুৰ্থৰে পঢ়িছ তৃতীয় পঢ়িছ বামূলক ট্ৰাফিক সংকেত এই সংকেত গুড়িক গোটেই নালি ৰঙৰ বুত মধ্য ଲୋକଙ୍କୁ ଦେଖାଯାଇଥାଏ ଦେଖିଲ ଏଇଟା ଏମିତି ଗୋଟେ ଚିହ୍ନ ଥିଲେ ଏଟା ସିଧା ଯିବା ମନା ବା ପ୍ରବେଶ ନିଷେଧ ତା ଭିତରକୁ ତମେ ଯାଇପାରିବ ନାହିଁ ଏଇ ଭଳିଆ ଥିଲେ ଏଇଭଳିଆ ଚିହ୍ନ ୟୁ ଭଳିଆ ଥିଲେ ବୁଲାଣି ରାସ୍ତାରେ ଯିବା ମନା ଯଦି ଏମିତି ଗାର ଦିଆହୋଇଥିବ ଏମିତି ଥିଲେ ସମସ୍ତ ପ୍ରକାର ଯାନବାହାନ ବନ୍ଦ କରାହୋଇଛି ଏଠି ଏମିତି ଥିଲେ ଓଭରଟେକିଂ କରିବା ମନା ଦେଖ ଏମିତି ଯଦି ଥିବ ସାଇକେଲ ଯିବା ମନା ଏମିତି ଥିଲେ ହର୍ଣ୍ଣ ବଜେଇବା ମନା ତାପରେ ଦେଖ ପଥଚାରୀଙ୍କ ପାଇଁ ନିଷେଧ ଏଠି ପଥଚାରୀମାନେ ଯାଇପାରିବେ ନାହିଁ ଏଠି ପାର୍କିଂ ଗାଡ଼ି ଯେଉଁ ରହିବା ପାଇଁ ଯେଉଁ ପାର୍କିଂ କରିବା ଏଠି ମନା ଏଠି ଦେଖ ଡାହାଣ ବୁଲାଣି ରାସ୍ତାରେ ଯିବା ମନା ଏଠି ଗାଡ଼ି ରଖିବା ମନା ଏଠି ବାମ ବୁଲାଣି ରାସ୍ତାରେ ଯିବା ମନା ଏଠି ବେଗର ସୀମା ତାପରେ ସତର୍କତାମୂଳକ ଟ୍ରାଫିକ ସଂକେତ କ'ଣ ଏହି ସଂକେତ ମାଧ୍ୟମରେ ସାଧାରଣତଃ ନାଲି ରଙ୍ଗର ତ୍ରିଭୁଜ ମଧ୍ୟରେ ପ୍ରଦୂଷିତ ହୋଇଥାଏ ଦେଖ ଏଟା ହେଲା ଡାହାଣ ପାର୍ଶ୍ୱ ମୋଡ଼ ଏଟା ସାଇକେଲ ଦ୍ଵାରା ରାସ୍ତ ରାସ୍ତା ପାର ହେବା ଏଟା ସେମିତି ଦେଖ ଏଇ ବାମ ପାର୍ଶ୍ଵ ମୋଡ଼ ଏଟା ଚାଲି କରି ରାସ୍ତା ଚାଲି କରିକି ଆମ ରାସ୍ତା ପାର ହେବା ଏଟା ଡାହାଣ ପାର୍ଶ୍ଵର ତୀକ୍ଷ୍ମ ତୀକ୍ଷ୍ଣ ମୋଡ଼ ଏଟା ଆଗରେ ଅଛି ବିଦ୍ୟାଳୟ ଏଠି ଦେଖ ଏମିତି ଚିହ୍ନଥିଲେ ବାମ ପାର୍ଶ୍ୱ ତୀକ୍ଷ୍ଣ ମୋଡ଼ ଏଠି ଶ୍ରମିକ ଏଠି କାର୍ଯ୍ୟରତ ଏଠି ଅଣୌସାରିଆ ପୋଲ ଏଠି ନଦୀ ଘାଟ ବିପଦପୂର୍ଣ୍ଣ ଖାଲ ଆଗରେ ହଂସ ଅଛି ଇଏ ଗଲା তাপরে সূচনা মূলক ট্রাফিক সংকেত পিলা মানে রাস্তায় যা আসবে সময় যাত্রী মানুষ কিছু সূচনা দেওয়া এই সঙ্কেতগুড় নির্দিষ্ট সাধারণত এই সঙ্কেতগুড় রাস্তা পাশে নীল ত্রিভুজ চতুর্ভুজ মধ্যে প্রদর্শিত সে ত্রিভুজ নালি ত্রিভুজ ইয়ে নীল চতুর্ভুজ মধ্যে দূরভাষ যেমন এটা দেখ সার্বজনীন দূরভাষ এটি ফোন অস্তে এটি কথ হয়ে পে এটি পেট্রোল পম্পি ডাক্তরখানা আছে এটি আসু চিকিৎসা স্থান এটি পিলে এই দিগের গাড়ি রক্ষা স্থান ତାହେଲେ ପିଲାମାନେ ଆଜିକାଲି ଆମ ରାଜ୍ୟର ପୋଲିସ ସଂସ୍ଥା ସୁସ୍ଥ ସମାଜ ଗଠନରେ ସହାୟକ ହେଉଛି ଅପରାଧୀକୁ ଘୃଣା ନ କରି ସେ କିପରି ଅପରାଧ ନ କରିବ ସେଥିପାଇଁ ତା'ର ମାନସିକ ପରିବର୍ତ୍ତନ ଉପରେ ଗୁରୁତ୍ୱ ଦିଆଯାଉଛି ଆଜିକାଲି ଜେଲ୍ ମଧ୍ୟରେ ବନ୍ଦୀ ଅପରାଧୀଙ୍କ ଉନ୍ନତି ନିମନ୍ତେ ବହୁ ସଂସ୍କାରମୂଳକ କାର୍ଯ୍ୟମାନ ସବୁ ପଦକ୍ଷେପ ନିଆଯାଉଛି ତା'ପରେ ଶିକ୍ଷକମାନଙ୍କ କଥା ଯିବା ପିଲାମାନେ ଶ୍ରେଣୀ ମଧ୍ୟରେ ଶିକ୍ଷାଦାନ ହେଲା ମହତ ମାନେ ଗୁରୁତ୍ୱପୂର୍ଣ୍ଣ ତୁମେ ଜାଣିଥିବ ଶିକ୍ଷାଦାନ ବିନା କିଛି ବି ମାନେ ସମ୍ଭବ ହୋଇପାରିବନି ସେଥିପାଇଁ ଆମର ଆମ ଦେଶର ଶିକ୍ଷକ ଓକିଲ ଡାକ୍ତର ବୈଜ୍ଞାନିକ ଅନେକ କର୍ମଜୀବୀ ସବୁ ଅଛନ୍ତି ଶିକ୍ଷକ ତାଙ୍କ ଜୀବନ କାଳରେ ବହୁ ପରିଶ୍ରମ କରି ଛାତ୍ରଛାତ୍ରୀଙ୍କୁ ସେ ପଢ଼ାଇଥାନ୍ତି ତାଙ୍କୁ ଉତ୍ତମ ଚରିତ୍ର ଗଠନ ଦିଗରେ ସହାୟକ ହୋଇଥାନ୍ତି ତାଙ୍କୁ ଉତ୍ତମ ଶିକ୍ଷାଦାନ କରିଥାନ୍ତି ଯାହାଫଳରେ ଡାକ୍ତରମାନେ ସେହି ଜ୍ଞାନଲାଭ କରି ଛାତ୍ରଛାତ୍ରୀମାନେ ସେହି ଜ୍ଞାନ ଲାଭ କରି କ'ଣ କରନ୍ତି ନା ଡାକ୍ତର ଓକିଲ ବୈଜ୍ଞାନିକ ସବୁ ହୋଇଥାନ୍ତି ଆମର পূৰ্ আলোচিত হৈ সৈনিক পুলিচ শিক্ষক অনা কৰ্মচাৰী মান্যগড়িকভাৱে গুৰুত্বপূৰ্ণ কৃষকৰ কাৰ্যতপূৰ্ণ কৃষক খাদ্য উৎপাদন নকলে খাদ্যৰ অভাৱ দেখা যাব খাদ্যদ্ৰব্য উৎপাদনকাৰী নিত্য ব্যৱহাৰ জিষৰ উৎপাদনকাৰী ভূমিকা গুৰুত্বপূৰ্ণ